ବ୍ୟାସଦେବ ବସିଛନ୍ତି, ଶିଷ୍ୟମାନେ ଆଗରେ ବସିଛନ୍ତି, ଶବରମାନେ ବର୍ତ୍ତମାନ ସେମାନେ ବ୍ୟାସଙ୍କ ପାଖରେ ପ୍ରଣାମ ନିବେଦନ କରି ନିଜର ଅସ୍ତିତ୍ୱକୁ ଭୁଲି ଯାଇଛନ୍ତି। ସେମାନେ ବୁଝିଛନ୍ତି ଯେ ଆମ ଜୀବନ ହେଉଛି ଗୁରୁଙ୍କ ପାଇଁ। ଆନନ୍ଦରେ ସେ ବ୍ୟାସଦେବଙ୍କର ପବିତ୍ର କଥା, ପବିତ୍ର ଆଶ୍ରମରେ ରହିକି ବ୍ୟାସଦେବଙ୍କର ପବିତ୍ର କଥା ମୃତ ଶ୍ରବଣ କରୁଛନ୍ତି। ସେ କଥା ହେଉଛି ମଧୁର, ମଧୁରମ୍ ମଧୁରମ୍ ବଦନମ୍ ମଧୁରମ୍ ନୟନମ୍ ମଧୁରମ୍ ହସିତମ୍ ମଧୁରମ୍। ଯାହାର ହସିତ ମଧୁର, ଯାହାର ବଦନ ମଧୁର, ତାଙ୍କର ସବୁକିଛି ମଧୁର। ଆଉ ସେଇ ମଧୁର କଥାକୁ ଇଏ ସମସ୍ତେ ବସିକି ଆନନ୍ଦରେ ଶ୍ରବଣ କରୁଛନ୍ତି। ଶବରମାନେ ଏଇ କଥାକୁ କହୁ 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 ବ୍ୟାସଦେବଙ୍କର ପୁତ୍ରଙ୍କର କଥା ମନେ ପଡ଼ିଗଲା, ଶୁକଦେବଙ୍କର କଥା ମନେ ପଡ଼ିଗଲା, ତାଙ୍କ ଆଖିରୁ ଲୁହ ପଡ଼ିଗଲା। ଶିଷ୍ୟମାନେ ପଚାରୁଛନ୍ତି, ଗୁରୁଦେବ କ'ଣ ହେଇଛି ଆପଣଙ୍କର, ଆପଣ କାହିଁକି ମନ ଦୁଃଖ କରିଛନ୍ତି, ଆପଣଙ୍କ ମନ ଭିତରେ ବହୁତ ହତାଶ ଭାବନା ଦେଖା ଦେଉଛି, କ'ଣ ହେଇଛି? ଆମେ ପରା ଆପଣଙ୍କ ପାଖରେ ଅଛୁ, ଆମେ ଖାଉଛନ୍ତି ଆପଣଙ୍କ ଆଖିରୁ ଲୁହ ଗୁଡ଼ି, ଆମକୁ କ'ଣ ଭଲ ଲାଗିବ? ବ୍ୟାସଦେବ କହୁଛନ୍ତି, କ'ଣ କହିବି ତୁମକୁ, ମୋର ଗୋଟିଏ ଅଳ୍ପ ବୟସର ବାଳକ ସିଏ ମୋତେ ଛାଡ଼ିକି ଜଙ୍ଗଲକୁ, ଘଞ୍ଚ ଜଙ୍ଗଲକୁ ଚାଲିଯାଇଛି। ମୁଁ ତାକୁ ଖୋଜୁଛି ଏ ଘଞ୍ଚ ଜଙ୍ଗଲକୁ, କିଏ ଯିବ ଖୋଜିବା ପାଇଁ? ସମସ୍ତେ କହିଲେ ଆମେ ପରା ଅଛୁ ଗୁରୁଦେବ, ଆପଣଙ୍କର ଆମେ ପୁତ୍ର ନୁହେଁ, ଆପଣ ଆମକୁ କୁହନ୍ତୁ, ଆମେ ଯିବୁ ଜଙ୍ଗଲ ଭିତରକୁ ଏବଂ ତାଙ୍କୁ ଖୋଜିକି ଆଣିବୁ। ଗୁରୁଙ୍କର କଥାମୃତକୁ ଶ୍ରବଣ କରି କରି ଗୁରୁଙ୍କର ଏଭଳି ଏକ ପରିସ୍ଥିତିରେ ସହଯୋଗ କରିବା ପାଇଁ ଏମାନେ ସମସ୍ତେ ଜଙ୍ଗଲକୁ ଗଲେ। ଆଉ ଜଙ୍ଗଲରେ ଯାଇକି ଯେତେବେଳେ ପହଞ୍ଚି ଯାଇଛନ୍ତି ନା, ଘଞ୍ଚ ଜଙ୍ଗଲ ଭିତରେ ଖୋଜୁଛନ୍ତି, ଖୋଜୁଛନ୍ତି କୁଆଡ଼େ ଗଲା, କୁଆଡ଼େ ଗଲେ ସେ ଶୁକଦେବ। ଶୁକଦେବ ଏକ ଜାଗାରେ ବସିଛନ୍ତି, କୋପିନ ଧାରଣ କରିଥିଲେ, ଧ୍ୟାନସ୍ଥ ହେଇ ବସିଛନ୍ତି, ଧ୍ୟାନ ସେ ଯେତେବେଳେ ବସିଛନ୍ତି ନା, ଇଏ ବ୍ୟାସଦେବଙ୍କର ଶିଷ୍ୟମାନେ ଦେଖିଲେ ଗୁରୁଦେବ ଯେମିତି କହିଥିଲେ, ସୁନ୍ଦର ଚୁଟି, ସୁନ୍ଦର ମୁଖ, ଶାନ୍ତ ପ୍ରଶାନ୍ତ ବଦନରେ, ଗାମ୍ଭୀର୍ଯ୍ୟରେ ବସିଯାଇଛି, ଏଇ ତାହେଲେ ଶୁକଦେବ। ସମସ୍ତେ ଚାଲି ଆସିଲେ ବ୍ୟାସଦେବଙ୍କ ପାଖକୁ, ସମସ୍ତଙ୍କ ମୁହଁରେ ହସ ଅଛି, ପାଖରେ ବସିଛନ୍ତି, କହୁଛନ୍ତି ଗୁରୁଦେବ ଆମେ ପାଇଯାଇଛୁ। ଗୁରୁଦେବଙ୍କ ମୁହଁରେ ମଧ୍ୟ ହସ, ସେ ସେଇ ପୁତ୍ରକୁ ଖୋଜୁଛନ୍ତି ଯେଉଁ ପୁତ୍ର ଭାଗବତକୁ ଠିକ୍ ଭାବରେ ପ୍ରଚାର କରିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବ, ସେଇଭଳି ପୁତ୍ର ଜଣେ ଯିଏ ପାଇଯାଇଛନ୍ତି। ଅତି ଆନନ୍ଦରେ, ଅତି ଭାବରେ